ଲାଷ୍ଟ ଭିଡ଼ିଓରେ ଯେମିତି କହୁଥିଲି କ'ଣ କ'ଣ ସବୁ କଖାରୁ ପଠେଇଛନ୍ତି। ଦେଇଛନ୍ତି, ଛୋଟ କଖାରୁ ତ ବହୁତ କ୍ୟୁଟ୍ ଦେଖାଯାଉଛି। କଖାରୁ ଦେଇଛନ୍ତି ଆଉ କାକୁଡ଼ି ବି ବହୁତ ସାରା ଅଛି, କାକୁଡ଼ି। ଆଉ ଏଇଟା ଅଛି ଅଦା, ଅଦା ଅଛି ଏଇଟା, ବହୁତ ଅଦା ଅଛି, ବହୁତ ଗୁଡ଼େ ଅଦା ଅଛି। ଆଉ ଏଇଟା ଏଇଟାକୁ ଆମ ସାଇଡ଼୍ରେ ଦୁଡ଼କା କୁହାଯାଏ, ଦୁଡ଼କା। ତ ଆପଣମାନଙ୍କ ଏଠି କାହାଠି କ'ଣ କହୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। କାହାଠି କ'ଣ କହୁଛନ୍ତି, ସମସ୍ତଙ୍କ ଏଠି ସେମିତି କୁହନ୍ତିନି ନା, ଅଲଗା ଅଲଗା କୁହନ୍ତି। କାହାଠି କ'ଣ କୁହନ୍ତି, ତ ମୋତେ ନିହାତି କମେଣ୍ଟରେ ଜଣେଇବେ। ମୋତେ ଏଇଟା ବହୁତ ଭଲ ଲାଗେ। ବେସର ପକେଇକି ଆଳୁ ଦେଇକି କଲେ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ, ବହୁତ। ତାପରେ ଝୁଡ଼ଙ୍ଗ କିଛିଟା। ଆଉ ଏଇଟା ହେଉଛି ସଜନା ଶାଗ, ସଜନା ଶାଗ ପୁରା ଛିଡ଼େଇକି ମାନେ ଦେଇଛି ପତ୍ର। ଆଉ ଏଇଟା ପିଆଜ। ହଷ୍ଟେଲରେ ରହିଲା ଭଳିଆ ପଠେଇ ଦେଇଛି। ମୁଁ କହୁଥିଲି ନା, ମୋର ଗୋଟେ ଫେଭରାଇଟ୍ ଜିନିଷ ପଠେଇଛି। ଏକ ତ ଆମ୍ବ ପଠେଇଛି, ବହୁତ ପସନ୍ଦ ମୋର ସେଇଟା। ଆଉ ନେକ୍ସଟ ଆଉ ଗୋଟେ ଜିନିଷ ପଠେଇଛି, ମାନେ ଲୋଭ ଲାଗୁଛି ମୋତେ। ଲଙ୍କା ଆଉ ଲେମ୍ବୁ ଏତେ ସୁନ୍ଦର ଦେଖାଯାଉଛି, କ'ଣ କହିବି ମୁଁ। ମୋତେ ବହୁତ ଭଲ ଲାଗେ। ମାନେ ଖାଲି ଯଦି ଲଙ୍କା ଆଉ ଲେମ୍ବୁ ହେଇଗଲା ବି, ଗରମ ଦେଶରେ ଇଭିନ୍ ହେଲେ ବି ମୁଁ ଖାଲି ଭାତ ଖାଇଦେବି। ମାନେ ମୋତେ ଲଙ୍କା ଆଉ ଲେମ୍ବୁ ଏତେ ପସନ୍ଦ, ତାର ଯେଉଁ ବାସ୍ନା, ତାପରେ ଏ ଲଙ୍କା ପୁଣି ଘର ଲଙ୍କା, ବହୁତ ବଢ଼ିଆ ବାସ୍ନା। ତ ବହୁତ ଖୁସି ମୋତେ। ମାନେ ମୋତେ ଏଇ ଛୋଟ ଛୋଟ ଜିନିଷ ହିଁ ବହୁତ ଭଲ ଲାଗେ। ତାପରେ ଘରକୁ ପଠେଇ ଦେଇଛନ୍ତି ଘର ଜିନିଷ। ତ ମୁଁ ଚାହିଁଥିଲେ ଏଠି ବି କିଣିକି ଖାଇପାରିଥାନ୍ତି, କିନ୍ତୁ ଯେହେତୁ ଆକ୍ଚୁଆଲି ଜଣେ ଆସୁଥିଲେ ଆମ ଘରୁ, ମାନେ ଗାଁରୁ ଜଣେ ଆସୁଥିଲେ, ତ ମାମା କହିଲା କି ମୁଁ ପଠେଇ ଦେଉଛି କିଛି ଜିନିଷ, ତ ପଠେଇ ଦେଇଛି। ମୁଁ ଆପଣମାନଙ୍କୁ ଆଉଥରେ ଦେଖାଉଛି କେମିତି ଦେଖାଯାଉଛି, ଦେଖନ୍ତୁ। ବହୁତ ଗୁଡ଼େ ଲଙ୍କା ଆଉ ଲେମ୍ବୁ, ଲେମ୍ବୁ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ମୋତେ ବହୁତ ଭଲ ଲାଗେ ଘର ଜିନିଷ। ମୁଁ ଆଜି ବହୁତ ଖୁସି। ଫାଷ୍ଟ ତ ଆମ୍ବ, ମୋ ପସନ୍ଦର ଜିନିଷ ସବୁ ଆସିଛି, ତ ମୁଁ ବହୁତ ଖୁସି। ଅଲଗା ଜିନିଷ ବି ବହୁତ ସାରା ପଠେଇଛି, ସେମିତି ନର୍ମାଲ ଡ୍ରେସ୍ ଫ୍ରେସ୍ ଏମିତି ପଠେଇଛି, ତ ସେଗୁଡ଼ା କ'ଣ ଦେଖେଇବି? ଏଇଠି ତ ମେନ୍ ଖୁସି ଅଛି ଖାଇବାରେ। ତ ମୁଁ ଆଜି ବହୁତ ଖୁସି।